ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆଜି ବନେଇବା ଚକୁଳି ପିଠା। ତ ଚାଉଳ ଏଇଠି ନେଇଛି, ହରଡ଼ ଡାଲି ନେଇଛି, ଆଉ ଅଳ୍ପ ବିରି ନେଇଛି, ତା ସହିତ ମୁଗ ଯାଇ ଅଳ୍ପ ନେଇଛି। ମସୁର ଯାଇ ନଥିଲା, ସେଥିପାଇଁ ମସୁର ଯାଇ ନେଇନି। ତାକୁ ଭଲ ଭାବେ 5ରୁ 7 ଥର ଧୋଇ ନେଇଯିବା ବଢ଼ିଆ ମଞ୍ଜାରେ। ତ ସାଙ୍ଗମାନେ, ଆପଣମାନେ ଯଦି ମାନେ ଡାଲି ମିଶାଇବା ଦ୍ୱାରା ପେଟରେ ତ ଗ୍ୟାସ୍ ବନିବନି ଯେହେତୁ, ଆଉ ଗୋଟେ କଥା ହେଉଛି ପିଠାଟା ଭଲ ଭାବେ ମାନେ ଯେଉଁଟା ମୁସମୁସିଆ ପିଠାଟା ହେବ, ଭଲ ପତଲା ପତଲା ପିଠା ହେବ ସେଥିପାଇଁ। ତ ଦେଖିବା, ମୋର ଭିଜି ଯାଇଛି। ତ ମୁଁ ଆସିଛି ଏଇଠି ଗୋଟେ କଳ ଥିଲା ପାଖରେ, ସେଇଆକୁ ସେଇଠିକି ଆସିଛି ବାଟିକି ନେମି ବୋଲି। ତ ବାଟି ନେଇ ଆସିଲି। ତେଣୁ ମୋର ଯେତିକି ପିଠା ବନେଇମି, ଗୋଟେ ଅଲଗା ଜାଗାକୁ ମୁଁ ଅଳ୍ପ ଆଣ ନେଇ ଆସିବି, ସେଥିରେ ଲୁଣ ଗୋଳେଇ ପିଠା ବନେଇମି। ଆଉ ଯେତିକି ରହିଲା ତା ଦେହରେ ଲୁଣ ଗୋଳେଇବିନି, ତାକୁ ପାଣି ଥାଳିରେ ରଖିଦେମି। ପାଣି ଥାଳିରେ ରଖିବା ଦ୍ୱାରା ଆଣଟା ଆମର ଆମ୍ବିଳା ହେବନି, ଭଲ ରହିବ। ତ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ପିଠାଟା ବନିଲା, ପୁରା କ୍ରିସ୍ପି, ମାନେ ପତଲା ପତଲା ବନେଇ ପାରିବେ ଆଉ ମସମସିଆ ବି ପିଠା ବନେଇ ପାରିବେ। ପିଠା ସହିତ ମୁଁ ବନେଇଥିଲି ଡାଲମା ଆଉ ତା ସହିତ ଜଲପି। ତ ଏଇ ପିଠାଟା ମୋ ରୁମ୍ ପାଖରେ ଜଣେ ସେ ଆଣ୍ଟି ମୋତେ ମାନେ କହୁଥିଲେ ପିଠା ଖାଇବା ପାଇଁ। ତ ମୁଁ କ'ଣ କରିବି, ତ ବନେଇଥିଲି। ଫାଷ୍ଟ ତାଙ୍କୁ ବନେଇକି ଦେଇକିରି ଆସିଥିଲି ତାଙ୍କ ରୁମ୍ରେ, ଏଇଠି ମୋ ରୁମ୍ ପାଖରେ। ତ ସେ ନେଇକିରି ପୁରା ଖୁସି ହେଇଗଲେ, ସେ ଖାଇଲେ। ତାପରେ ମୁଁ ଖାଇବା ପାଇଁ ଫେର୍ ବନେଇମି। ତ ରହୁଛି, ନମସ୍କାର।